ବହୁ ପୁରୁଣା ଗପଟିଏ ପିଲାମାନେ ବିଭିନ୍ନ ପ୍ରକାରର ଶୁକପକ୍ଷୀ ଗୋଟିଏ ଜାଗାରେ ଆସି ବସନ୍ତି ଆଉ ସେମାନେ ନିଜ ନିଜ ଭିତରେ ମିଳିମିଶି ରୁହନ୍ତି, କଥାବାର୍ତ୍ତା ହୁଅନ୍ତି ଆଉ ଏକାଠି ହୋଇ ନିଜ ନିଜର କଥାବାର୍ତ୍ତା ସାରି ଦଳ ବାନ୍ଧି ନିଜ ନିଜ ଖାଦ୍ୟ ଅନୁସରଣରେ ଉଡ଼ିଯାଆନ୍ତି। ଦେଖିପାରୁଥିବେ ବିଭିନ୍ନ ରଙ୍ଗର ଶୁକପକ୍ଷୀମାନେ ଏକାଠି ହୋଇଛନ୍ତି ଆଉ ଦଳ ବାନ୍ଧି ନିଜ ନିଜର କଥାବାର୍ତ୍ତା ମିଳାମିଶା ହୋଇ ନିଜ ନିଜ ଭିତରେ ବନ୍ଧୁତା ସମ୍ପର୍କ କରି ଦଳ ବାନ୍ଧୁଛନ୍ତି କିପରି ଦେଖନ୍ତୁ। ଆଉ ଦଳ ଏକାଠି ହେଲା ପରେ ଖାଦ୍ୟ ଅନୁସରଣରେ ଉଡ଼ିଯାଆନ୍ତି ଆଉ ପୁଣି ସନ୍ଧ୍ୟା ହେଲେ ନିଜ ନିଜ ବସାକୁ ଫେରି ଆସନ୍ତି। ଦେଖନ୍ତୁ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଖାଦ୍ୟ ଅନୁସରଣରେ ଉଡ଼ିଯିବେ ଦେଖନ୍ତୁ।